ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆଜି ଚଉଦ ଜାନୁଆରୀ ଗୁରୁବାର ଆସନ୍ତୁ ଆଜି ଜାଣିବା ଆଜି ସନ୍ଧ୍ୟାରେ ଚଉଦଟି ବଡ଼ ବଡ଼ ଖବର ପ୍ରଥମେ କରୋନା ଟିକା ପାଇଁ ଓଡ଼ିଶା ସଜବାଜ ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ପହଞ୍ଚିଲା ଚାରିଲକ୍ଷ ଆଠ ହଜାର କରୋନା ଟିକା କଡ଼ା ସୁରକ୍ଷା ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପହଞ୍ଚିବ କରୋନା ଟିକା ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଓ ସଫେଇ କର୍ମଚାରୀ ପାଇବେ ଟିକା ଦୁଇଟି ଟିକା ମଧ୍ୟରୁ ଗୋଟିଏ କୌଣସି ନେବା ପାଇଁ ବାଧ୍ୟ ରହିବ ଲୋକଙ୍କୁ ପରବର୍ତ୍ତୀ ନ୍ୟୁଜ୍ ଟ୍ରାଫିକ୍ ଧରପକଡ଼ ରାୟଗଡ଼ାରେ ବାଇକ୍ ଚାଳକଙ୍କୁ ଏକ ଲକ୍ଷ ତେର ହଜାର ପାଞ୍ଚଶହ ଟଙ୍କା ଫାଇନ୍ ରାଜ୍ୟରେ ଜୋରଦାର ଚାଲିଛି ଟ୍ରାଫିକ୍ ଯାଞ୍ଚ ଏହି କ୍ରମରେ ଅମାନିଆ ଗାଡ଼ି ଚାଳକଙ୍କୁ ଲାଗିଛି ମୋଟା ଆଙ୍କରେ ତଣ୍ଡ ତେବେ ଜଣେ ବାଇକ୍ ଚାଳକଙ୍କୁ ଏକ ଲକ୍ଷ ତେର ହଜାର ପାଞ୍ଚଶହ ଟଙ୍କା ଫାଇନ୍ କାଟିଛି ପରିବହନ ବିଭାଗ ସେ ମଧ୍ୟପ୍ରଦେଶରେ ଜଣେ ଡ୍ରମ୍ ବିକାଳି ଦୀର୍ଘ ଏକ ମାସ ଧରି ନୂଆ ମୋଟରସାଇକେଲ ବିନା ରେଜିଷ୍ଟ୍ରେସନ୍ରେ ବ୍ୟବହାର କରୁଥିଲେ ଆଞ୍ଚଳିକ ପରିବହନ ବିଭାଗ ଯାଞ୍ଚ ଚାଲିଥିବା ବେଳେ ଗାଡ଼ି ଚାଲକ ପ୍ରକାଶ ବନରାଜ ହେଲ୍ମେଟ୍ ପିନ୍ଧି ନ ଥିଲେ ଓ ପାଖରେ କୌଣସି ସରକାର ଗାଡ଼ି କାଗଜପତ୍ର ନଥିବାରୁ ମଧ୍ୟପ୍ରଦେଶ ରାଜ୍ୟରେ ଥିବା ମୋଟର ସାଇକେଲ ଡିଲରଙ୍କୁ ମଧ୍ୟ ଏକ ଲକ୍ଷ ଟଙ୍କା ଜରିମାନା ପକାଇଛନ୍ତି ପରିବହନ ବିଭାଗରେ ଯାଞ୍ଚରେ ଧରାପଡ଼ିବା ପରେ ବିନା ରେଜିଷ୍ଟ୍ରେସନ ଗାଡ଼ି ଚଳାଇବା ଡ୍ରାଇଭିଂ ଲାଇସେନ୍ସ ଇନ୍ସୁରାନ୍ସ ନ ଥିବା ଏହି ହେଲ୍ମେଟ୍ ପିନ୍ଧିନଥିବା କାରଣରୁ ଏକ ଲକ୍ଷ ତେର ହଜାର ପାଞ୍ଚଶହ ଟଙ୍କାର ଫାଇନ୍ କଟାଯାଇଛି କଳାହାଣ୍ଡି ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶହେ ଛଅଟି ପ୍ରକଳ୍ପରେ କରିବେ ଉଦ୍ଘାଟନ ଆଜି କଳାହାଣ୍ଡି ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ଏହି ଅବସରରେ ମୁଖିଗୁଡ଼ା ଉଠା ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଗସ୍ତରେ ଦୁଇହଜାର ପଞ୍ଚାଅଶୀ କୋଟି ଟଙ୍କାର ଶହେ ଛଅଟି ପ୍ରକଳ୍ପ ଉଦ୍ଘାଟନ କରିବେ ଅଠେଇଶ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ସମୁଦାୟ ଦୁଇହଜାର ପଞ୍ଚାଅଶୀ କୋଟି କୋଡ଼ିଏ ଲକ୍ଷ ନବେ ହଜାର ଟଙ୍କାରୁ ଊର୍ଦ୍ଧ୍ୱ ଶହେ ଛଅଟି ପ୍ରକଳ୍ପ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ସେହିଭଳି ଏହି କାର୍ଯ୍ୟକ୍ରମରେ ପଞ୍ଚଷଠି ଜଣ ବିଧାୟକ ଓ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଇନ୍ଦ୍ରାବତୀ ଏକ ନଦୀ ନୁହେଁ ଏହା କଳାହାଣ୍ଡିବାସୀଙ୍କ ଜୀବନରେଖା ଇନ୍ଦ୍ରାବତୀରେ ଅବମାନନାକୁ ସ୍କରଣ କରିବାକୁ ଏକ ମ୍ୟୁଜିୟମ୍ ଓ ପାର୍କ ନିର୍ମାଣ କରାଯିବ ପରବର୍ତ୍ତୀ ନ୍ୟୁଜ ଆଉ ଏକ ବୁଧିଆ ତିନିବର୍ଷରେ କୁନିଧାବକ ଥରେକେ ଧାଉଛି ଚାରି କିଲୋମିଟର ଆଉ ଏକ ବୁଧିଆ ତିନିବର୍ଷରେ କୁନିଧାବକ ଥରେକେ ଧାଉଛି ଚାରି କିଲୋମିଟର ବୟସମାତ୍ର ତିନିବର୍ଷ ଥରକେ ଚାରିରୁ ପାଞ୍ଚ କିଲୋମିଟର ପର୍ଯ୍ୟନ୍ତ ଦୌଡ଼ିଥିବା ଏହି କୁନି ଧାବକଙ୍କ ପାଇଁ ପ୍ରେରଣା ସାଜିଛନ୍ତି ତାଙ୍କ ଟ୍ରାଫିକ୍ ହାବିଲଦାର ଅଜାନ୍ତି ବି ରବୀନ୍ଦ୍ର ଏଥିସହିତ ରୁଦ୍ର ନିଧେ ମାଲକାନଗିରି ଜିଲ୍ଲାର ଗୌରବ ହେବ ବୋଲି ସ୍ଥାନୀୟ ଲୋକଙ୍କ ବିଶ୍ୱାସ ମଧ୍ୟ ରହିଛି ବିଦେଶ ପଦ୍ମ ଧରିଲେ ବାଲେଶ୍ୱର ସଦର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ କେନ୍ଦ୍ରମନ୍ତ୍ରୀ ପ୍ରଦୀପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ବାଲେଶ୍ୱର ସଦର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବିଜେପିରେ ଯୋଗ ଦେଇଛନ୍ତି ବାଲେଶ୍ୱରରେ ଏକ ମିଶ୍ରଣ ଉହବରେ ସେ ବିଜେପିର ସାମିଲ ହୋଇଛନ୍ତି ଉପନିର୍ବାଚନ ସମୟରେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ନଭେମ୍ବର ପାଞ୍ଚ ତାରିଖରେ ଦଳରୁ ନିଲମ୍ବିତ କରିଥିଲେ ବାଲେଶ୍ୱର ସଦର ବିଧାୟକ ମଦନମୋହନ ଦତ୍ତଙ୍କ ମୃତ୍ୟୁ ପରେ ଉପନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଜୀବନ ପ୍ରଦୀପ ଲବିକରି ଶେଷ ମୁହୂର୍ତ୍ତରେ ବିଫଳ ହୋଇଥିଲେ ସେ ଦୁଇହଜାର ଉଣେଇଶରେ ବିଜେଡି ଟିକେଟରେ ପ୍ରାର୍ଥୀ ହୋଇଥିଲେ ମଧ୍ୟ ପରାଜିତ ହୋଇଥିଲେ ପରବର୍ତ୍ତୀ କଂଗ୍ରେସ ନେତାଙ୍କ ଅଜବ ଯୁକ୍ତି ଝିଅମାନେ ମାତ୍ର ପନ୍ଦର ବର୍ଷ ବୟସରେ ଛୁଆ ଜନ୍ମ କରିବାକୁ ସକ୍ଷମ ହୋଇଥାନ୍ତି ଚୌହ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ୍ ମଧ୍ୟପ୍ରଦେଶ ଝିଅମାନଙ୍କ ବିବାହ ବୟସକୁ ଏକୋଇଶ ବର୍ଷରୁ ଉର୍ଦ୍ଧ୍ୱ କରାଯିବା ଉଚିତ ବୋଲି ଗୋଟିଏ କାର୍ଯ୍ୟକ୍ରମରେ ବିବୃତ୍ତି ରଖିଥିଲେ ଯାହାକୁ ନେଇ ଏବେ ମଧ୍ୟପ୍ରଦେଶ ରାଜନୀତି ସମାଲୋଚନା ଆରମ୍ଭ ହୋଇଛି ଏହି ପ୍ରସଙ୍ଗରେ ବୟାନ ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ନେତା ସଜନ ସିଂହ ବର୍ମା ସେ କହିଛନ୍ତି ଯେ ଝିଅମାନଙ୍କ ପ୍ରଯୋଜନ କ୍ଷମତା ପନ୍ଦର ବର୍ଷରୁ ବିକଶିତ ହୋଇଥାଏ ତେଣୁ ଯଦି ଝିଅମାନେ ପନ୍ଦର ବର୍ଷ ବୟସରେ ଛୁଆ ଜନ୍ମ କରିପାରିବେ ତାହେଲେ ବିବାହ ସମୟକୁ ଏକୋଇଶ ବର୍ଷ ବୃଦ୍ଧି କରିବାର ଆବଶ୍ୟକତା କ'ଣ ରହିଛି ବୋଲି ସଜନ ସିଂ ବର୍ମା ପ୍ରଶ୍ନ କରିଛନ୍ତି ପରବର୍ତ୍ତୀ ନ୍ୟୁଜ୍ ଟ୍ରେନ୍ରେ ଏଣିକି ବିମାନ ସେବା ଭଳି ମିଳିବ ଭୋଜନ ଆଇଆର୍ସିଟିସି ନେଉଛି ଏଭଳି ପଦକ୍ଷେପ ଭାରତୀୟ ରେଳବାଇ ଆଇଆର୍ସିଟିସି ଏବେ ରୋଜଗାର ବଢ଼ାଇବା ଲାଗି ନୂଆ ଯୋଜନା କରୁଛି ସୂତ୍ର ଅନୁସାରେ କେନ୍ଦ୍ର ସରକାର ଆଗାମୀ ବଜେଟ୍ରେ ରେଳରେ ରେଡି ଟୁ ଇଟ୍ ଯୋଜନା ଘୋଷଣା କରିପାରନ୍ତି ଏଥିଲାଗି ଆଇଆର୍ସିଟିସି ଜଣାଶୁଣା ଖାଦ୍ୟ କମ୍ପାନୀ ଏମ୍ଟିଆର୍ ଆଇଟିସି ଡୁନଚାନ୍ ବାବକିରି ଆର୍କେ କ୍ୟାଟରିଂ ହଳଦୀରାମ ସମେତ ଆହୁରି ଅନେକ କମ୍ପାନୀ ସହିତ ବୁଝାମଣା କରୁଛି ରେଳଯାତ୍ରା ସମୟରେ ଲୋକଙ୍କୁ ନିଜ ପସନ୍ଦର କ୍ୟାଟରିଂଠାରୁ ଭୋଜନ ମଗାଇ ପାରିବେ ପରବର୍ତ୍ତୀ ନ୍ୟୁଜ୍ କାଳିଆବୁଦା ଶ୍ମଶାନରେ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ ସମ୍ପନ୍ନ କଟକ କାଳିଆବୁଦା ଶ୍ମଶାନରେ ରାଷ୍ଟ୍ରୀୟ ସମ୍ମାନ ଓ ଗାର୍ଡ ଅଫ୍ ଅନର୍ ଦିଆଯିବା ସହ ପଦ୍ମଶ୍ରୀ ଡିପ୍ରକାଶ ରାଓଙ୍କୁ ଶେଷକୃତ୍ୟ ଶେଷ ହୋଇଛି କଟକରେ ଏହା ଚା ଦୋକାନ କରି ବହୁସ୍ୱଚ୍ଚ ରୋଜଗାରରେ ବସ୍ତି ପିଲାଙ୍କୁ ପ୍ରକାଶ ରାଓ ପାଠ ପଢ଼ାଇଥିଲେ ଏଥିସହ ସେ ଦୁଇଶହରୁ ଅଧିକ ରକ୍ତଦାନ ମଧ୍ୟ କରିଛନ୍ତି ଏହି ତ୍ୟାଗଉ ସମାଜ ପାଇଁ କରିଥିବା କାର୍ଯ୍ୟ ଯୋଗୁଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା ପରବର୍ତ୍ତୀ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମହାଅଭିଯୋଗ ପାରିତ ଟ୍ରମ୍ପ ଆମେରିକାର ଇତିହାସରେ ପ୍ରଥମ ରାଷ୍ଟ୍ରପତି ହୋଇଛନ୍ତି ଯାହାଙ୍କ ବିରୁଦ୍ଧରେ ଦୁଇଥର ମହାଭିଯୋଗ ଆଇନ ଆସିଛି ଶହେ ସତାନବେ ବିରୁଦ୍ଧରେ ଓ ଦୁଇଶହ ବତିଶ ଭୋଟ୍ ଦେଇ ଏହି ପ୍ରସ୍ତାବ ପାରିତ ହୋଇଛି ରିପବ୍ଲିକାନ୍ ପାର୍ଟିର ଦଶ ଜଣ ସାଂସଦ ଏହାକୁ ସମର୍ଥନ କରି ଭୋଟ୍ ଦେଇଛନ୍ତି ଏହି ମହାଭିଯୋଗ ଅଭିଯୋଗରେ ରାଷ୍ଟ୍ରପତି ତାଙ୍କ ପଦକ୍ଷେପ ମାଧ୍ୟମରେ ଜାନୁଆରୀ ଛଅରେ ଦେଶଦ୍ରୋହ ସୃଷ୍ଟି କରିଥିବା ଅଭିଯୋଗ ଆସିଛି ଯେତେବେଳେ ନିର୍ବାଚନୀ ଭୋଟ୍ ଗଣନା କରାଯାଉଥିଲା ଏହି ଲୋକମାନେ ଆକ୍ରମଣ କରୁଥିବାରୁ ପ୍ରତିକ୍ରିୟା ବାହତ ହୋଇଥିଲା ସେତେବେଳେ ଟ୍ରମ୍ପ୍ ତାଙ୍କ ସମର୍ଥନ କ୍ୟାପିଟାଲ୍ ବିଲ୍ଡିଂ ଅବସରରେ କରିବାକୁ ଉତ୍ସାହିତ କରିଥିଲେ ପରବର୍ତ୍ତୀ ନ୍ୟୁଜ୍ ରାଜ୍ୟରେ କମୁଛି କରୋନା ପ୍ରକୋପ ଆଉ ଦୁଇଶହ ବାଇଶ ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ଗତ ଚବିଶ ଘଣ୍ଟାରେ ରାଜ୍ୟରେ ଆଉ ଦୁଇଶହ ବାଇଶ ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ତେଇଶଟି ଜିଲ୍ଲା ଓ ୟୁନୋ ଷ୍ଟେଟ୍ ପୋଲରେ ଏହି ଦୁଇଶହ ବାଇଶ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏହି ଆକ୍ରାନ୍ତ ମଧ୍ୟରୁ ଶହେ ସତେଇଶ ଜଣ କ୍ୱାରେଣ୍ଟାଇନ୍ରେ ଓ ପଞ୍ଚାନବେ ଜଣ ହେଉଛନ୍ତି ସ୍ଥାନୀୟ ସଂକ୍ରମିତ ଅନୁଗୁଳ ଜିଲ୍ଲାରେ ସର୍ବାଧିକ ଅଠେଇଶ ଜଣ ରହିଛନ୍ତି ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ତିନିଲକ୍ଷ ବତିଶ ହଜାର ସାତଶହ ତେଷଠି ପହଞ୍ଚିଥିବା ବେଳେ ତିନିଲକ୍ଷ ଅଠେଇଶ ହଜାର ଛଅଶହ ବାଇଶ ଜଣ ସୁସ୍ଥ ହୋଇସାରିଛନ୍ତି ଦୁଇହଜାର ଶହେ ବୟାନ ଜଣ ଚିକିତ୍ସାଧୀନ ଅଛନ୍ତି ପରବର୍ତ୍ତୀ ନ୍ୟୁଜ୍ ଆସନ୍ତାକାଲିଠାରୁ ବନ୍ଦ ରହିବ ଭିତରକନିକା ଆସନ୍ତାକାଲିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଜାତୀୟ ଅଭୟାରଣ୍ୟ କୁମ୍ଭୀର ଗଣନା ପାଇଁ ଏହି ଅଭୟାରଣ୍ୟ ଆସନ୍ତାକାଲିଠାରୁ ଜାନୁଆରୀ ତେଇଶ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ବୋଲି ସୂଚନା ମିଳିଛି ଆସନ୍ତାକାଲିଠାରୁ ଜାନୁଆରୀ ତେଇଶ ଯାଏ କୌଣସି ପର୍ଯ୍ୟଟକ ଭିତରକନିକା ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ ପୂର୍ବରୁ ମହାମାରୀ କରୋନା ପାଇଁ ମଧ୍ୟ ରାଜ୍ୟର ବହୁ ପର୍ଯ୍ୟଟନସ୍ଥଳୀ ଦୀର୍ଘଦିନ ପାଇଁ ବନ୍ଦ ରହିଥିଲା ପରବର୍ତ୍ତୀ ନ୍ୟୁଜ୍ ଆଜି ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି ଯେ ଦେଶବାସୀଙ୍କ ମକର ସଂକ୍ରାନ୍ତିର ଶୁଭେଚ୍ଛା ଓ ଶୁଭକାମନା ଉତ୍ତରାୟଣ ସୂର୍ଯ୍ୟଦେବ ସମସ୍ତଙ୍କ ଜୀବନରେ ଉର୍ଜା ଓ ଆନନ୍ଦ ଭରି ଦେଉ ସେହିପରି ପ୍ରଧାନମନ୍ତ୍ରୀ ପୋଙ୍ଗଲ ଉପଲକ୍ଷେ କହିଛନ୍ତି ଯେ ସମସ୍ତଙ୍କୁ ପୋଙ୍ଗଲର ଶୁଭକାମନା ବିଶେଷକରି ତାମିଲନାଡୁ ତଥା ଭାଇଭଉଣୀମାନଙ୍କୁ ଶୁଭେଚ୍ଛା ତାମିଲନାଡୁ ଏହି ଉତ୍ସବକୁ ବଡ଼ ଧରଣର ପାଳନ କରିଥାଏ ପରବର୍ତ୍ତୀ ସୟଦ୍ ମୁସ୍ତାକ ଅଲ୍ଲୀ ଟି ଟ୍ୱେଣ୍ଟି ଟ୍ରଫି ଆଜି ତାମିଲନାଡୁକୁ ଭେଟିବ ଓଡ଼ିଶା ଆଜି ଗ୍ରୁପ୍ ବିରେ ଏକ ମ୍ୟାଚ୍ରେ ତାମିଲନାଡୁକୁ ଭେଟିବାକୁ ଯାଉଛି ଓଡ଼ିଶା ଏହି ମ୍ୟାଚ୍ କୋଲକାତାରେ ଇଡେନ୍ ଗାର୍ଡେନ ଷ୍ଟାଡିୟମ୍ରେ ଖେଳାଯିବ ପୂର୍ବରୁ ତାମିଲନାଡୁ ଖେଳିଥିବା ଦୁଇଟିଯାକ ମ୍ୟାଚ୍ରେ ଦଳ ବିଜୟ ହାସଲ କରିଥିବା ବେଳେ ଓଡ଼ିଶା ଦୁଇଟିଯାକ ମ୍ୟାଚ୍ରେ ପରାଜୟ ବରଣ କରିଛି ତାମିଲନାଡୁ ଦଳ ଆସାମ ଓ ଝାଡ଼ଖଣ୍ଡକୁ ହରାଇଥିବା ବେଳେ ବେଙ୍ଗଲ ଓ ହାଇଦ୍ରାବାଦଠାରୁ ପରାଜୟ ବରଣ କରିଛି ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବ୍ରିସ୍ବେନ୍ ଟେଷ୍ଟ ଆହତ ସମସ୍ୟାକୁ ନେଇ ଚିନ୍ତାରେ

ভিডিও রুখি যদি চ্যানেল ভাল লাগুচি ইনফরমেশন ভাল লাগুচি চ্যানেল লাইক করন্তু সাবস্ক্রাইব করন্তু রুখু নমস্কার